ବର୍ତ୍ତମାନ ପଶିଗଲେ ସାଙ୍ଗମାନେ ହୋଣ୍ଡା ସୋରୁମ୍ ଭିତରେ। ହୋଣ୍ଡା ସୋରୁମ୍ ଭିତରୁ ସାଙ୍ଗମାନେ ପଳେଇ ଆସିଛୁ ଏବେ ଭିତରକୁ ଆସିଛୁ। ଖାଇକି ଆଡ଼େ ସାଙ୍ଗମାନେ ଇଏ ହେଲା ହିରୋ ସିଏ ହେଲା ହୋଣ୍ଡା। ସେ ହୋଣ୍ଡା ଯିବା ଆଉ ଏବେ ଡେଲି ମାର୍କେଟ ଟିକେ ପଳେଇ ଆସିଛୁ। ଚଗଲାର ଡ୍ରେସ୍ ନେବ ଯେହେତୁ ଗାଡ଼ି ଆସିବ ଏବେ ପର୍ଚି ଦେଇ ଦିଆଯାଇଛି ସାଙ୍ଗମାନେ। ହ୍ୟାଲୋ ଭାଇ ସାଙ୍ଗମାନେ ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ ସାଙ୍ଗମାନେ। ଆମେ ଯାଉଛୁ ଆଜି ଅନୁଗୁଳ ସୋରୁମକୁ। ଆପଣମାନେ ଆଗ ଭିଡ଼ିଓ ଦେଖିଥିବେ। ତ ଆଜି ଆସୁଛି ଗାଡ଼ି ଆସୁଛି, କେଉଁ ଗାଡ଼ି ଆସୁଛି କ'ଣ କେତେ ଟଙ୍କା ପଡ଼ିଲା ପୁରା ଡିଟେଲ୍ସ ଏଇ ଭିଡ଼ିଓରେ ଆପଣମାନଙ୍କୁ ଜଣେଇବି ସାଙ୍ଗମାନେ। ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ ସାଙ୍ଗମାନେ। ଆଉ ଆମେ ଏବେ ଚଗଲାକୁ ମୁଁ ଯିବୁ, ମାନେ ମୋ ଦାଦାଙ୍କ ପୁଅକୁ ମୁଁ ଯିବୁ। ଦାଦା ନାହାନ୍ତି, ସେ କଟକ ପଳେଇଛନ୍ତି। ତ ଏମିତି ଭିଡ଼ିଓ କଣ୍ଟିନ୍ୟୁ କରିଥାଉ ସାଙ୍ଗମାନେ। ଇଏ ଆମର ମଧ୍ୟ ଆସିଲାନି, ଛାଡ଼ି ନେବ। ଲୁଚୁଛି, ଦିଅ ପଇସା ଦିଅ। ଫୋନ୍ ପେ ଅଛି, ଫୋନ୍ ପେ ମୁଁ ଜାଣିଛି, ଚେଞ୍ଜ ଦେ, ସବୁଠି ଫୋନ୍ ପେ ହେଉନି। ତ ଆପଣମାନେ ଏମିତି ଚଗଲା ଜି ଭାଇ ଚାଲ, ଇଏ ଆମକୁ ଛାଡ଼ି ନେବ ବାଇକ୍ରେ। ହେଲମେଟ ଚାଲ, ଗୋଟେ ବ୍ୟାଗ୍ ନେଉଛି। ନା ପାଣି ଛାଡ଼ିଲେ ଏଇ ଅବସ୍ଥା। କୁଆଡ଼େ ଗଲା, ଚାଲ। ରାଧାଘର ଏବେ ପଳେଇ ଆସିଲୁ। ଏବେ ଯିବୁ ଅନୁଗୁଳ, ସିଆଡ଼ୁ ଆସିବ ବସ୍ ଆସିବ। ଚଗଲାକୁ ମୁଁ ଯାଉଛୁ ଆଉ। ଏବେ ଗୁଡ଼ିଆଟନି ଆମେ ପଳେଇ ଆସିଲୁ ସାଙ୍ଗମାନେ। ଇଏ ହେଉଛି ଗୁଡ଼ିଆଟନି ଛକ। ଆଉ ତାପରେ ପହଞ୍ଚିବୁ ଆମେ 9:45, 10ଟା ପାଖାପାଖି ହେଇଯିବ ଆଉ। ଅନୁଗୁଳରେ ପହଞ୍ଚିବୁ ଆଉ। ବସ୍ ପୁରା ଫାଙ୍କା ଅଛି। ଛୋଟ ବସ୍ ଟିକେ ଲେଟ୍ କରିବ, ନହେଲେ ସ୍ଲିପର ବସ୍ରେ ଗଲେ ଜଲ୍ଦି ଆମେ ପଳେଇ ଯାଆନ୍ତୁ। ଏବେ ଅନୁଗୁଳ ପହଞ୍ଚିଗଲୁ। ଏବେ ଥାନା ଛକରେ ଓହ୍ଲେଇ ପଡ଼ିଲୁ। ନୂଆ ଷ୍ଟାଣ୍ଡରେ ଯାଇନୁ କି ପୁରୁଣା ଷ୍ଟାଣ୍ଡ ବି ଯାଇନୁ ସାଙ୍ଗମାନେ। ଏଇ ଗାଡ଼ିରେ ପଳେଇବା ଆଉ। ଏଇ ଗାଡ଼ି ଯାଉଛି ସେ ସମ୍ବଲପୁର ଆଡ଼େ ଯେଉଁ ମଠମଲାଠି ପଳେଇଲେ ସେ ଟିକେ ଆମ ସୁବିଧା ହେବ। ଗାଡ଼ି ବି ଫାଙ୍କା ଅଛି। ଚାଲ ଚଗଲା ଆଉ, ପେଟେ ଖାଇବା ଆଉ। ଖାଇନୁ କିଛି ସାଙ୍ଗମାନେ, ଦେଖିବା ଏଇ ଗାଡ଼ିରେ ଆଗ ଯାଉ, ବସ୍ ଲାଗିଛି ନା। ଏବେ ପହଞ୍ଚିଗଲୁ ପଞ୍ଚମହଲା ସୋରୁମ୍ ସାଇଟ୍। ଏଇଟା ସୋରୁମ୍ ସାଙ୍ଗମାନେ। ଆଗ ଦିଟା ଖାଇବା, ତାପରେ ଯାହା କଥା। ସେଇଟା ଦହିବରା ଆସି ଦହିବରା ଦିଟା ଖାଇବା। ଖାଇକି ଆଡ଼େ ସାଙ୍ଗମାନେ ଇଏ ହେଲା ହିରୋ ସିଏ ହେଲା ହୋଣ୍ଡା। ସେ ହୋଣ୍ଡା ଯିବା ଆଉ। ତାପରେ ଦେଖିବା ଗାଡ଼ି କେତେ ବାଟ କ'ଣ ଗଲାନି ସାଙ୍ଗମାନେ। ବର୍ତ୍ତମାନ ପଶିଗଲେ ସାଙ୍ଗମାନେ ହୋଣ୍ଡା ସୋରୁମ୍ ଭିତରେ। ଦେଖିବା ସେ ଭିତରୁ ଯିବାକୁ ପଡ଼ିବ। ଏବେ ହୋଣ୍ଡା ସୋରୁମ୍ ଭିତରୁ ସାଙ୍ଗମାନେ ପଳେଇ ଆସିଛୁ। ଏବେ ଭିତରକୁ ଆସିଛୁ। ଆଜି ଆମର ଗାଡ଼ି ଡେଲିଭରି ହେବାର ଅଛି ତ, ମୁଁ ଆପଣମାନଙ୍କୁ କହିଛି ଆଗରୁ। ତ ଏବେ ସିରିଏଲ୍ ନମ୍ବର ପଡ଼ିନି, ଆମର ପଡ଼ିବ। ଏବେ ପଡ଼ିଲେ ଗାଡ଼ି ବାହାରିବ। ଏବେ କେଉଁ ଗାଡ଼ି ଆପଣମାନଙ୍କୁ ତ କହିନି ମୁଁ ସାଙ୍ଗମାନେ, ହୋଣ୍ଡା ଗାଡ଼ି, କିନ୍ତୁ କେଉଁ ଗାଡ଼ି କହିନି। ଗାଡ଼ି ବାହାରିଲା ବେଳେ ଆପଣମାନେ ଦେଖିପାରିବେ। ଟିକେ ୱେଟ୍ କରନ୍ତୁ ସାଙ୍ଗମାନେ। ତ ସାଙ୍ଗମାନେ ମିଳିଗଲା ଗାଡ଼ିର କ'ଣ ସେ ଚିଠା ଦେଇଛନ୍ତି, ସେପଟେ ଫିଟିଂ ହେଉଛି, ସେପଟେ ଫିଟିଂ ହେଉଛି। ହେଲେ ତାକୁ ଦେଲେ ସେ ଗାଡ଼ି ଦେବେ ସାଙ୍ଗମାନେ। ଗାଡ଼ି ଆସିବ ଏବେ ପର୍ଚି ଦେଇ ଦିଆଯାଇଛି ସାଙ୍ଗମାନେ। ଆମ ସିରିଏଲ୍ ଲାଗିଛି। ଏପଟେ ଗାଡ଼ି ଯାକ ଲୋଡ଼ ହେଉଛି। ସେଇଟା ଆମ ଗାଡ଼ି ଦେଖାଉନି ଦୂରରୁ, ପାଖକୁ ଆସୁ ଦେଖିଦିଅ ଆପଣମାନେ। ଫାଇନାଲି ସାଙ୍ଗମାନେ ଗାଡ଼ି ଆସିଗଲା। ହୋଣ୍ଡା ସାଇନ୍
ଏବେ ନମ୍ବର ହେବ ଗାଡ଼ି ସର୍ଭିସିଂ ହେଇକି ଆସିଲା ଏବେ ଗାଡ଼ି ନମ୍ବର ହେବ ନମ୍ବର ହେଇକି ଗାଡ଼ି ଘରକୁ ଯିବ ସାଙ୍ଗମାନେ ଟିକେ ଟାଇମ୍ ଟିକେ ଲାଗିଗଲା ଆଉ ସବୁ ତ ଫିଟିଂ ହେଇଯାଇଛି ହେଲେ ଡିଗିଟା ଦେଖିବା ଲଗେଇବା ନହେଲେ ଆଉ କ'ଣ କ'ଣ ଛୋଟ ଛୋଟ କାମ ଅଛି ଟିକେ ଲଗେଇଦେବା ଲଗେଇ ଦେଇକି ଗାଡ଼ି ନେବା ନମ୍ବର ପ୍ଲେଟ୍ ଲାଗିନି ଗାଡ଼ି ମସ୍ତ ଗାଡ଼ି ହେଇଛି ଆମର ହାଁ ସାଇନ୍ ଗାଡ଼ି ଭଲ ନାହିଁ ଫ୍ୟାମିଲି ପାଇଁ ଠିକ୍ ଅଛି ନା କ'ଣ ଦୁଇଶହ ସାଙ୍ଗମାନେ ନେଲୁ ଆଉ ଫ୍ୟାମିଲି ଗାଡ଼ି ଆଉ ସେ ଏକା ଦେଇଛି ବେଶୀ କିଛି ଦେଇନି ଡିଗିଟା ଦେଖିବା ଡିଗିଟା ବାହାରେ ଲଗେଇବା ଡିଗିଟା କାହିଁକିନା ଡିଗି ଲଗେଇଲେ ଅଧିକା ରେଟ୍ ନେବେ ତେଣୁ ଆମେ ବାହାରେ ଲଗେଇବା ଦେଖିକି କେଉଁ କଲର୍ କ'ଣ ଏମିତି ଲଗେଇବା ତାପରେ ସିଟ୍ କଭର୍ ପଡ଼ିଯାଇଛି ସାଙ୍ଗମାନେ ଆଉ କ'ଣ ଆଉ କହିବି ସାଙ୍ଗମାନେ ଗାଡ଼ି ତ ଫାଇନାଲ୍ ପଳେଇ ଆସିଲା କିନ୍ତୁ ମୁଁ ଆପଣମାନଙ୍କୁ କହିନି ଯେ ଆମର ଗୋଟା ନେଟ୍ରେ କ୍ୟାସ୍ ଦେଇକି ଆଣିଲୁ ବା କିସ୍ତିରେ ଆଣିଲୁ କେତେ ଟଙ୍କା କିସ୍ତି ପଡ଼ିଲା କେତେ ଲୋନ୍ ହେଲା ଆପଣମାନଙ୍କୁ କହିକି ୟା ପରେ କହିବି ସାଙ୍ଗମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ ଆଉ ତାପରେ ଗୋଟେ ଏମିତି ଅଛି ଡିସପ୍ଲେ ବି ଆସୁଛି ମୁଁ ଟୋଟାଲ୍ ଏଇ ଭିଡ଼ିଓରେ କହିବି ସାଙ୍ଗମାନେ ଆପଣମାନେ ଏମିତି ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ ଆମେ ନେଟ୍ ଆଣିଲୁ ନା କିସ୍ତି ଦେଇକି ଆଣିଲୁ ଆଉ ଯଦି କିସ୍ତି ଦେଇ ଆଣିଲୁ କେତେ ପଡ଼ିଲା ଡିପୋଜିଟ୍ କେତେ ହେଲା ସବୁ ଏଇ ଭିଡ଼ିଓ କମ୍ପ୍ଲିଟ୍ କହିବି ସାଙ୍ଗମାନେ କାହିଁକିନା ବହୁତ କମ୍ପ୍ଲେନ୍ ମାନେ କମେଣ୍ଟ କରୁଥିଲେ ସାଙ୍ଗମାନେ ଯେ କେଉଁ ଗାଡ଼ି ଆଣନ୍ତୁ କ'ଣ ଆଣନ୍ତୁ ଏଇ ଭିଡ଼ିଓରେ ଟୋଟାଲି ଆପଣମାନଙ୍କୁ ଜଣାଇଦେବି ସାଙ୍ଗମାନେ ନମ୍ବର ହେବ ଏବେ ନମ୍ବର ଦେଖିଥିବେ ଆପଣମାନେ OD 1980 6134 ନା କ'ଣ ଡିଗିଟା କହିଲେ 1200 ଟଙ୍କା ଡିଗିଟା ବାହାରୁ ଲଗେଇ ଯାଉ ବାହାରୁ ଯାହାହେଲେ ବି କମ୍ ରେଟ୍ରେ ମିଳିବ ଡିଗି ହେଲା ଏତେ ସୋରୁମ୍ ଅଧିକା ରେଟ୍ ଠିକ୍ ଅଛି हेलमेट यार देवे अच्छा अच्छा डिग्रीटा तो बात था मो मत आ 500-600 कषिकिना नहीं जाता बर गोटे माड़के जाता पुणी बेपारटा करेंगे कि हाँ बा हौ कौन गाड़ी किणार मासे भितर फास्ट हम 700 हेले आइबो 500 हेले भी आइबो भारी 500 आस मासे भितर जो गाड़ी जो बुकिंग करले जो 4-5 दिन ए भितर एरा चाबी ऑन करले ये सेंसर लाइट ऑफ होला अच्छा सेंसर जो हल्दा लाइट ऑफ होला तापर ने बिछाइला पर केक मारे फास्ट सकाळे तापर दिन जागा सल्ट मारे चलिबो खाली केक मारे पड़ो फास्ट केक मारे पड़ो तेल पाई अछि कम अछि तेल पकाबी टाक जाय जोनी टाक जाय दियो बोले जाई टाक वाला हम तेल पकोड़े टाइम टा कते कहला टाइम टा खोल जगला फाइनल एबे बाहर को गाड़ी बाहर सांग माने हो पुणी घर को जा पड़ो कौन गाड़ी यही गाड़ी हेलमेट मिली सहित फ्री फ्री ना रे यही पैसा आड़ हो फ्री कड़ा हम ये फटो गोटे उठाया पड़ो सामने ये फटो उठाब तापर गाड़ी बाहर को चलो जा चल जा से उठेब मुझे उठाऊ गोटे काम करूँ यो फ्रंट रू ऊपर धरवे पूरा डायरेक्ट फोपाड़ी पछ
हाँ आके बड़ा रख दियो ଅନୁଗୁଳ ଏବେ ଡେଲି ମାର୍କେଟ ଟିକେ ପଳେଇ ଆସିଛୁ ଚଗଲାର ଡ୍ରେସ୍ ନେବ ଯେହେତୁ ସାଙ୍ଗମାନେ ନୂଆ ଗାଡ଼ି ନେଉଛି ନା ଏ ଖୁସିରେ ଗୋଟେ ପ୍ୟାଣ୍ଟ ନେବ ଦେଖିଆ ସେ ତାର ବାଛିବ କୋଉଠୁ ସେ ପ୍ରାୟ ଟାଇମ୍ ନିଏ ଏଇଠୁ ସେଇଥିପାଇଁ ତାର ଚିହ୍ନା କିଏ ଅଛି ବୋଧେ କଣ ଆରେ କୋଉଠି ସେପଟେ ଚାଲ କୋଉଠି ବାଟ କଢ଼ା ଏଇଠି ଗୋଟେ ଡ୍ରେସ୍ ନେବ ପ୍ୟାଣ୍ଟ ସାର୍ଟ ଦୁଇଟା ଚଗଲା ପାଇଁ କିଣା ହେବ ଆଉ ଏବେ ଯିବୁ ପୁଣି ଯେହେତୁ ଟେଲର ଦେଇଛନ୍ତି ନା ତାଙ୍କର କ'ଣ ଆଣିଛନ୍ତି କଇଞ୍ଚି ଆଣିଛନ୍ତି କଇଞ୍ଚି ଗୋଟେ ଦାଢ଼ ଦେଖିଛୁ ଗୋଟେ ଦାଢ଼ ହେଉଛି ପଚାରିବାକୁ ପଡ଼ିବ କେଉଁ ଜାଗା କହିଲେ ଖୋଡ଼ି ତମା ଫୋନ୍ କର ପଚାରେ ଫୋନ୍ ପଚାରେ ଏକା ଯେହେତୁ ଆସିବ ଏକାବେଳେ କାମଟା ସାରି ଦେଇ ସାମାନ ଯିବ ଆଉ ମାର୍କେଟରୁ ଡେଲି ମାର୍କେଟରୁ ଟିକେ କିଣା ହେଇଗଲା ପ୍ୟାଣ୍ଟ ସାର୍ଟ ଚଗଲା ଆଉ ଯେହେତୁ କାଲି ପୂଜା କରିବେ ଗାଡ଼ି କେଉଁ ନେଲଣି ଖାଲି ତ ଲାଜ କଲା ଆଉ କଇଞ୍ଚି ସାଣ ଦିଆଯାଉଛି କୋଉଠି ଦେଇଛନ୍ତି ତ ଟେଲର କଇଞ୍ଚି डिगिड़ी भी लगे सांग मैंने या कलर जमा मिललानी टिकी जाने मिस्त्री या कलर मिललानी एमती गोटे कंपानी गाड़ी बाहर कर डिगी भी ना किला दुटा भी नहीं आसिली देखिए सांग भितरटा केमी माने आम जो BS4 गाड़ी भाया जमी पूरा तार सब बाहर आसे जमा तार बाहर को ना सब BS6 गाड़ी सब करंट कर देखना फिल्टर किला दुटा लगे साइड ये सब पल्सर सिस्टम देखना एपटे को देखा दूँ ये देख सब पल्सर सिस्टम खाइना जा जहाँ भाव खाଇବା घर खाଇବା देखा ହେଇଗଲା ଟିକେ ଲଗା ହେଇଗଲା ଏ ଫୁଲ ସବୁ ଫ୍ଲାଟ୍ ଲଗେଇବାଟା ହେଲା ଏ ସବୁ ଫ୍ଲାଟ୍ ଲଗେଇବା ପଡ଼ିବ ଇଏ କ'ଣ ରହିବ ସମ୍ଭାଳିବନି ହେଲେ ବି ଏବେ ଥାଉ ଟିକେ ଦୁଃଖ ଲାଗିଲା କ'ଣ ଏଇ ଗାଡ଼ି କଲର୍ ବା ଡିଗିଟା ମିଳିଲାନି ଡିଗି ଗାଢ଼ ହେଇଗଲା ଇଏ ଅଲଗା କଲର୍ ହେଇଗଲା କ'ଣ ଖାଇବା ପୁଣି କହୁଛି ଭୋକ ହେଲାନି ତତେ ଭୋକ ହେଲାନି ଆରେ ନୂଆ ଗାଡ଼ି ନେଉଛି ମାନେ ଭୋକ ବନ୍ଦ ଆଜି ହେଇଯିବ ନା କ'ଣ ଭାଇ ନୂଆ ଗାଡ଼ି ମାନେ ଭୋକ ବନ୍ଦ ହେବା କଥା ହଉ ଚାଲ ଦେଖିବା टाइम भी होगलानी बहे टाइम होगलानी मात्र गोटे न हो जा चलू ना भय लगे अरे तू चल तो गाड़ी देवी कहीं सी सामान भल गाड़ी शिखी ना गाड़ी तो बाड़ी भल नुह देखिए कौन खाଇବା चलो देखिए मिल खाଇବା कौन खाई ना जा तो फाइनाली साग मैंने गाड़ी घर को आसला गाड़ी मालिक घर बाहर ना कड़े गला गाड़ी मालिक गाड़ी मालिक ये है अनाड़ी कौन कौन आगे रे कैरम बुड़ू कौन करू कैरम बुड़ू
ଫୁଲ ଆଣି ବୋଲି ଯେହେତୁ କାଲି ଗାଁରେ ପୂଜା ହବ ତ ଚଗଲାକୁ ମୁଁ ଯାଉଛୁ ସେ ବୁଲେଇବ ଧୀରେ ଧୀରେ ତୁ କିଆ ଡ୍ରାଇଭର ବନେଗା ରେ ବୁଲେଇବନି ବୁଲା ମାଡ଼ ଛକ ଯା ମାଡ଼ ଛକ ହଁ ଦେ ମୁଁ ବୁଲେଇ ଦେଉଛି ଦେ ଆଉ ହେଲା ତ କ'ଣ ବୁଲା ହଁ ରେଡ଼ି ରେଡ଼ି ମାର ଷ୍ଟାର୍ଟ ପକେଇଦେବୁ ଓଲା ଯାଉ ତୁ କିଆ ଡ୍ରାଇଭର ବନେଗା ଚାଲ ବସ ଏବେ ତ ଯାଉଛୁ ଫୁଲ ପାଇଁ ସାଙ୍ଗମାନେ ଆଉ ଆପଣମାନଙ୍କୁ କହିଥିଲି ମୁଁ ଯେ ଗାଡ଼ି କିସ୍ତିରେ ଅଣା ହେଲା କି ଗାଡ଼ି କାହାର ନା ନେଟ୍ କ୍ୟାସ୍ ଆଣା ହେଲା ଗାଡ଼ି ଆକ୍ଚୁଆଲି ନେଟ୍ କ୍ୟାସ୍ ଆସିଛି ସାଙ୍ଗମାନେ ଗାଡ଼ିର ରେଟ୍ ପଡ଼ିଲା 1,05,000 ଗାଡ଼ିର ରେଟ୍ ଆଉ ଗାଡ଼ିର ଅନର୍ ହେଉଛନ୍ତି ଆମ ଭାଇ ଦାଦା ପୁଅର ଗାଡ଼ି ହେଲା ହେଲେ ମୁଁ ଖାଲି ଯାଇଥିଲି ମୁଁ ମାନେ ଫାଷ୍ଟ ଯେହେତୁ ଯାଇଥିଲି ସେ ଲିଷ୍ଟଟା ଦେଇଦେଲେ କହିଲେ ମୁଁ ଆସିଲେ ହିଁ କହିଲେ ଆପଣ ଆସିଲେ ନେଇଯିବେ ଯେହେତୁ ମୋ ଦାଦା ସେ କଟକରେ ଅଛନ୍ତି ତ ରହୁଛନ୍ତି ସେ ପଳେଇଲେ ତ ସେଥିପାଇଁ ମୁଁ ଯାଇଥିଲି ଗାଡ଼ି ଆଣିବା ପାଇଁ ଆଜି ଆମର ନେଟ୍ରେ ପଡ଼ିଗଲା 1,05,000 ଏମିତି ଡିକି କିନ୍ତୁ ଆମେ ପର୍ସନାଲ୍ ଲଗେଇଲୁ ଏମିତି ସବୁ ଲଗେଇ 1,06,000 6.5 ଭଳିଆ ପଡ଼ିଗଲା ଟୋଟାଲ୍ ଆଉ ଗାଡ଼ି ଆଉ ଗୁଆ କଉଡ଼ି ଚୁଡ଼ି ଯାହା ଯାହା ଦରକାର ଦିଅ ଆଉ ସାମଗ୍ରୀ ଆଉ ନେଇଯିବା ସାଙ୍ଗମାନେ ଏଠୁ କାଲି ଗାଡ଼ି ପୂଜା ହବ ନା ଇଏ ହେଉଛି ମାଡ଼ୁଆ ଛକ ସାଙ୍ଗମାନେ କାରଣ ଯେହେତୁ ଆମ ଗାଁର ପାଖ ଆମେ ଯେତେବେଳେ ଆସିଲେ ବି ଆମେ ଏଇଠି ପଳେଇ ଆସୁ